କହିବି? ତମେ 10 ଟଙ୍କାରେ ଗୋମାତାକୁ ବିକ୍ରି କରିଛ, ଜଗନ୍ନାଥ କେବେ ଛାଡ଼ିବେ? ଯାହା କରିଥିବ ଏଇ। ହଁ, ସେଥିପାଇଁ ତ ଠାକୁର ଅର୍ଦ୍ଧଗଡ଼ା ହେଇକି ରହିଛନ୍ତି। ଆଉ ତୋ କର୍ମଟା ତୁ କରିବୁ, ତୁ କାହିଁକି ମୋତେ ଡାକିବୁ କି ମୁଁ ଆସିକି ମାରିବି, ଇଏ କରିବି, ତାରିବି? ତେଣୁ ସଚେତନତାର ବାର୍ତ୍ତା ହେଉଛି ଏଇଆ, ମା ବାପାଙ୍କ କୁ ଆମେ ରଖିବାନି। ଆମେ ସମସ୍ତେ ମା ବାପାଙ୍କ ପାଖରେ। ମୁଁ ତ ସେ ଗୋଟିଏ କଥା କହୁଛି, ମୋର ବାପା ମାଙ୍କ ଉପରେ ସବୁବେଳେ ପାଇଁ। ଯଦି ତମକୁ କେହି କହୁଛି, ଆରେ ବାପା କାହା ପାଖରେ ଅଛି, ମା କାହା ପାଖରେ ଅଛି, ତମେ ଦି ଭାଇ ତମେ କୁହ। ମୋ ପାଖରେ ଅଛି। ମୁଁ ତାଙ୍କ ପାଖରେ ଅଛି। ଜନ୍ମ କରିଛନ୍ତି ସେ। ଆରେ ଧନ ସେଠୁ ଆରମ୍ଭ। ମୁଁ ତାଙ୍କ ପାଖରେ ଅଛି। ସେମିତି ଆମେ ଗୋମାତାର ରକ୍ଷା କରିବାକୁ ଆସୁଛୁ। ଆମେ ଗୋମାତାଙ୍କ ସାଥରେ ଅଛୁ। କିଏ ଆସୁଛ, ଆସ ଆସ, କିଏ ଯିବରେ? ହରି ନାମେ ଡଙ୍ଗା ଯାଉଛି, 12 ହାତ କାତ ଧରି ଘାଟେ ଘାଟିଆ ଜଗିଛି। ଆସ କିଏ ଯିବରେ, ଆସ କିଏ ଯିବରେ? ହରି ନାମେ ଡଙ୍ଗା ଯାଉଛି। ନାବରେ ଛଖଣ୍ଡି ପଟା ଲାଗିଛି, 25 କଣ୍ଟା, 772 ଗୁଣେ ଅଝାଲକୁ ଭିଡ଼ି ଧରିଛି। ଆସ କିଏ ଯିବରେ, ଆସ କିଏ ଯିବରେ? ହରି ନାମେ ଡଙ୍ଗା ଯାଉଛି। ପାରି କରିବାର ପାଉଣା ସେ 3 ଟଙ୍କା ଠଣା। ପାରି କରିବାର ପାଉଣା ସେ 3 ଟଙ୍କା ଠଣା। ବୃଦ୍ଧା ଯୁବା ନର ନାରୀ ସଭିଙ୍କୁ ସେ ପାର କରୁଛେ। ଆସ କିଏ ଯିବରେ, ଆସ କିଏ ଯିବରେ? ହରି ନାମେ ଡଙ୍ଗା ଯାଉଛି। ଏ ହରି ସ୍ୱରୂପ ନାଙ୍କ ଡଙ୍ଗା। ଏଠି ନିସ୍ୱାର୍ଥପରତାର ସେବା ଯୋଉଟା, ହରିଙ୍କର ଡଙ୍ଗା ସେଇଟା। 3 ଟଙ୍କା ଆଠଣା। ତିନି ଆପଣ କୁହନ୍ତୁ, ତିନି ତାପରେ ଆଠଣା ଅଧା ହେଲା କ'ଣ? ଅ ଅ କିଏ? ସିଏ ହେଉଛନ୍ତି ଅଣାକାର, ସିଏ ହେଉଛନ୍ତି ଅରୂପ, ସିଏ ହେଉଛନ୍ତି ଅଲେଖ, ସିଏ ହେଉଛନ୍ତି ଅନାଦି। କାହିଁକି କହିଲେ ଅଣାକାର ନା, ଦିଅଙ୍କର ନାମ ଅଣାକାର ଧାମ। ହେ ଶୂନ୍ୟ ମଧ୍ୟ ଅଛନ୍ତି ରହି, ମହାଶୂନ୍ୟ ମଧ୍ୟ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ। ଦେଉଳରେ ଦିଅ କାହିଁ ରେ, ଦେଉଳରେ ଦିଅ କାହିଁ? ଦେହ ଦେଉଳକୁ ପୂଜା କର ମନ, ମନକୁ ବାନ୍ଧିବା ପାଇଁ। ହରେ ବୋଲ। ଆଜ୍ଞା, ଦେହକୁ ପୂଜା କରନ୍ତୁ, ଗୋମାତାଙ୍କ ଶରୀରକୁ ପୂଜା କରନ୍ତୁ, ପିତାମାତାଙ୍କର ଶରୀରକୁ ପୂଜା କରନ୍ତୁ। ନିଜର ଦିଅକୁ ପାଶ ପକାଇ ପଥରକୁ ପୂଜୁ କାହିଁ? ପଥର ଭିତରେ ମନ ପଶିଲେ ଦେବତା ଯାଏ ସେ ହୋଇ। ତମେ ସିଆଡ଼େ ଗୋମାତାଙ୍କର ଗୋଟେ ଟ୍ରକ୍ ପାର୍ସଲ କରିଦେଇ କୋଟିଏ ଟଙ୍କା ଆଣି ଗୋଟେ ମନ୍ଦିର ତୋଳି ଦେବ 50 ଲକ୍ଷ ଟଙ୍କାର, କହିବ କ'ଣ ନା ମୁଁ ରାମ ମନ୍ଦିର ତିଆରି କରିଛି। ଆୟୋ, ଏଇଥିରେ ହବ ନାଇଁ, ହବନି ଆଜ୍ଞା। ତେଣୁ ମନ୍ଦିର ହେଉଛି ଗୋଟିଏ ଏମିତି ସ୍ଥାନ, ଏଠି ସ୍ନେହ, ମମତା, ଆଦର, ଭଲ ପାଇବା, ସମ୍ପର୍କ, ନିସ୍ୱାର୍ଥପରତା, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ହେଲା ଭାବ ଏଠି ଆସେ। ଭଗବାନ କାହାର ନୁହନ୍ତି ଆଜ୍ଞା। ମୋତେ ଗୋଟେ କୁହନ୍ତୁ, ଜଣେ ଧନୀ ଦରିଦ୍ର ଆପଣ କୁହନ୍ତୁ ନା, ଏ ବଡ଼ ବାବୁ ଆସିଗଲେ କ'ଣ? ବଡ଼ ବାବୁ ଆପଣଙ୍କ ପୁଅକୁ କହିଲେ ଆପଣ ପଢ଼େଇବେ ଡକ୍ଟର, ଏ ବାବୁ ଆଙ୍କ ପୁଅକୁ ପଢ଼େଇବେ ଶିଶୁ ମନ୍ଦିରରେ। ଇଏ ପଢ଼ି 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 ମାଷ୍ଟର ଚାକିରି କରିବ, ଆପଣ ପୁଅ ଡକ୍ଟର ହବ। ତା ମାନେ ଆପଣ ଇନପୁଟ୍ ଯେମିତି ଦେଲେ ଆଉଟପୁଟ୍ ସେମିତି ବାହାରିଲା। ଆପଣ ଏବେ 1000 ଟଙ୍କାର ମିଲ୍ ଖାଆନ୍ତୁ, ଏ ବାବୁ ମାନେ ଗୋଟେ 40 ଟଙ୍କାର ମିଲ୍ ଖାଆନ୍ତୁ। ଆପଣଙ୍କ ମିଲ୍ ଦାମ 1000 ଟଙ୍କା, ଆପଣଙ୍କ ମିଲ୍ ଦାମ 40 ଟଙ୍କା। ଆଚ୍ଛା, ସକାଳୁ ଉଠିଲା ବେଳକୁ ଦୁଇ ଜଣଙ୍କର ହଳଦିଆ ଏଲଷ୍ଟୁ, ହଳଦିଆ ଗୋବର ବାହାରିବ। ଆପଣ ଘରକୁ ଆଣିବେ? ନାଇଁ। ଫେରେ ଖାଇଥିଲେ ଘରକୁ ନେଇ ଆସୁନାହାନ୍ତି। ନାଇଁ ନାଇଁ। ମୂଲ୍ୟ କିଛି ଅଛି? କିଛି ମୂଲ୍ୟ। ଯଦି ଗଲା ବେଳକୁ ଅଲଗା, ଆଇଲା ବେଳକୁ ସମାନ, ଗଲା ବେଳ କ'ଣ ଆଉ? ଏ ତମ ପୁଅ ଏଇନେ ପଢ଼ିବ କ'ଣ ସ୍କୁଲରେ ପଢ଼ିବ, ଆଙ୍କ ପୁଅ ବି ସ୍କୁଲରେ ପଢ଼ିବ। ତମେ ନଅଟା ଟ୍ୟୁସନ୍, ଆଙ୍କର ଟ୍ୟୁସନ୍ ଫ୍ରି। ଆଙ୍କ ପୁଅ ଫାର୍ଷ୍ଟ କ୍ଲାସ୍, ତମ ପୁଅ ଫେଲ୍। କ'ଣ ହେଲା ତା ଅର୍ଥ? ଇନପୁଟ୍ କଥା କିଏ ଚିନ୍ତା କରିବେ? Don't believe input, always believe output. ଆମେ ଏ ସମାଜକୁ ଆସିଛେ। ସିଏ ଏତେ ଟଙ୍କାରେ ଖାଇଲେ କ'ଣ ହେଲା? ଆଜି ଗୋମାତାଙ୍କୁ ଆମେ କାହିଁକି ପୂଜା କରିବା ବୋଲି ବାହାରିଛେ? ଏଇଥିପାଇଁ ଆଜ୍ଞା, ମଣିଷ ସ୍ୱାର୍ଥପର ହେଇଯାଉଛି।